नमस्कार दर्शक बंधु, आपण मानू स्वागत जनाऊ जगा नायक आउ एक नुआ फ्रेश वीडियो को। तो दर्शक बंधु, सनातन धर्मर आस्था रखुवा भक्त यही 2024 मसीहार प्रथम मास बा जानुआरी 22 बहुत मंगलमय दिन होगा जाऊँ। एही मास एक ऐतिहासिक दिन होगाक जाऊँ, कारण अयोध्या निर्माण सरी भव्य मंदिर रामलालांकर प्राण प्रतिष्ठा होगाक जाऊँ। तो दर्शक बंधु, राम मंदिर प्राण प्रतिष्ठा पूर्व अचानक एते चमत्कार कौन पाई घटुची? सर्वप्रथमे ईधपक्षींकर दल राम मंदिर पाखरे देखागला, जहाँ जटायुंकर वंशज कहगला। लोक माने जहाँ को पूजा मध्य कले, एहापरे किछि भालु अयोध्या पहुँचिले, जहाँ कि जांबवंतंकर प्रतीक अटंती। किंतु कौन होइथिला सेदिन? साक्षात पुष्पक विमान आसी अयोध्या मंदिर सामनारे होइथिला छिड़ा। तो दर्शक बंधु, सनातन धर्मर आस्था रखुवा भक्त यही 2024 मसीहार प्रथम मास बा जानुआरी 22 बहुत मंगलमय दिन होगाक जाऊँ। एही मास एक ऐतिहासिक दिन होगाक जाऊँ, कारण अयोध्या निर्माण सरी भव्य मंदिर रामलालांकर प्राण प्रतिष्ठा होगाक जाऊँ। हठात आकाश उपर आसी पुष्पक विमान अयोध्या मंदिर सामनारे ओल्लैला। यह देखी श्रमिक मानंकर होश उड़ी जाइथिला एवं 22 जानुआरी 2024 पूर्वरु अयोध्या रे एही परि सब घटना लोक मानंकु आश्चर्य करि देउछि। किछि लोक माने एहाकु निजो आखिरे मध्य देखिछंती एवं परे से माने भक्त मानंकु जेउ कथा कहिछंती ताहा सुनिले आपणंकर लममूल टांकुरी उठिबो। तो आगक बढ़िया पूर्व दर्शक बंधु, आपण माने जदि सच्चा हिंदू होइथिबे एवं आपण माने जदि प्रभु श्रीरामंकु निजर आराध्य देवता मानुथिबे, ताहाले कमेंट रे जय श्रीराम लेखिबाकु भूलिबे नाही। 22 जानुआरी को रामलाला अयोध्या रे निर्माण होइथिबा नूतन मंदिर को प्रवेश करिबे एवं से दिन हेबो तांकर प्राण प्रतिष्ठा दिवस। तो ये शुभ कार्यक्रम पाई प्राय मासे पूर्वरु समस्तंकु निमंत्रण पत्र मध्य दिया सरिलानी। एही निमंत्रण पत्र बांटिबारे पिलाठारु आरंभ करी बुढ़ा पर्यंत एवं महिला माने मध्य सहयोग करी अयोध्या सारा बुली बुली एही खबर प्रचार करथिले एवं सोशल मीडिया द्वारा मध्य सारा भारतवर्ष एवं विश्व को एही खबर जणई दिया जाइछि जे 22 जानुआरी 2024 मसीहा श्रीरामंकर प्राण प्रतिष्ठा हेबो एवं समस्ते आसी अयोध्या नगरी रे उपस्थित हेबे। एही प्राण प्रतिष्ठा दिन जेपरी कौनसी भी भूल न हुए, तेणु जोरसोर आयोजन रो व्यवस्था चलीछि एवं टिकिनिकी जिनिष संग्रह करा चलीछि। कारण से दिन रामलालांकर मंदिर प्राण प्रतिष्ठा पूर्वरु जदि कौनसी भूल हो जाए ताहले अघटना घटिपारे भारतवर्ष उपरे। एपर्यंत मध्य मंदिर कार्य संपूर्ण होइना, कारण मंदिर कार्य चालुथिबा समय रे एही परि चमत्कार घटना सब श्रमिक मानंकु आश्चर्य करि देउथला, तेणु कार्यर विलंब घटिछि। केतेबेले श्रमिक मानंकु आकाशरे गिध पक्षी देखा जाउथिबा बेले केतेबेले जानबवंत एवं मांकड़ माने मध्य अयोध्या रे आसी पहुंचीथिले। किंतु एबे आश्चर्य करि देला भली घटना एवं श्रमिक मानंकु भयभीत करि देला भली घटना नागसाप मध्य अयोध्या रे बाहरुछि, जेउ जागारु नै तांकु पुणी एक सुरक्षित स्थान रे छाड़ी देउछि। किंतु सही स्थान अयोध्या रे पुणी सही नागसाप देखा जाउछि। तो एहा मध्य श्रमिक मानंकु अनेक भयभीत करथिला। किंतु एबे एक चमत्कार घटना देखिवा को मिलिछि, कुआडे आकाशरु ओल्हाई आसिला पुष्पक विमान। तो एहा देखी श्रमिक सहित सेठाकार अयोध्यावासी मध्य होई जाइछंती आश्चर्य।
ତ ଏହି ଘଟଣାର ଟିକିନିକି ତଥ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍ ସେୟାର ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମାଜିଂ ୱାର୍ଲ୍ଡ ଓଡ଼ିଆକୁ ବହୁତ ସାରା ଭଲ ପାଇବା ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ଦେବେ ଏବଂ ତଳେ କମେଣ୍ଟ ବକ୍ସରେ ସଚ୍ଚା ହିନ୍ଦୁ ଭକ୍ତ ହୋଇଥିଲେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ତ ହଁ ଦର୍ଶକ ବନ୍ଧୁ, 10 ତାରିଖ ରାତିରେ ଏମିତି ଏକ ଘଟଣା ଘଟିଥିଲା, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଦିନ ରାତିରେ ସମସ୍ତ ଶ୍ରମିକ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଶୋଇଯାଇଥିଲେ, କିନ୍ତୁ ଶୋଇଯିବା ପରେ ତାଙ୍କୁ ଶୁଭିଲା ଏକ ବିରାଟ ବଡ଼ ଶବ୍ଦ ଏବଂ ହଠାତ୍ ସୁରେଶ ନାମକ ଶ୍ରମିକଙ୍କର ଭାଙ୍ଗି ଯାଇଥିଲା ନିଦ ଏବଂ ସେ ଯେତେବେଳେ ଅଯୋଧ୍ୟା ମନ୍ଦିରର ସାମ୍ନାକୁ ଚାହିଁଦେଲେ ଏବଂ ଦେଖିଲେ ଚମତ୍କାର ଘଟଣା, ଏକ ଉଜ୍ଜ୍ୱଳ ପିଣ୍ଡ ସେଠାରେ ପ୍ରଜ୍ୱଳିତ ହେଉଛି ଏବଂ ସେ ଏହା ଦେଖି ସମସ୍ତ ଶ୍ରମିକମାନଙ୍କୁ ଡାକିବାକୁ ଲାଗିଲେ ଏବଂ ସମସ୍ତେ ଶ୍ରମିକ ଉଠି ଏହା ଦେଖି ପୁରା ଭୟଭୀତ ହୋଇଯାଇଥିଲେ। ତ ସୁରେଶଙ୍କ ସହିତ ଶ୍ରମିକମାନେ ଯେତେବେଳେ ସେହି ଜିନିଷକୁ ଦେଖିବା ପାଇଁ ମନ୍ଦିର ସାମ୍ନାକୁ ଗଲେ ଏବଂ ସେମାନେ ଏହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଦେଖିଲେ ପୁଷ୍ପକ ବିମାନଟିଏ ଆସି ଅଯୋଧ୍ୟା ମନ୍ଦିର ସାମ୍ନାରେ ଛିଡ଼ା ହୋଇଛି ଏବଂ ଯେମିତି ତା ମଧ୍ୟରୁ କେହି ଓହ୍ଲାଇ ଆସି ମନ୍ଦିର ଭିତରକୁ ପ୍ରବେଶ କରିଯାଇଛି। ଏହି ଘଟଣା ରାତିରେ ଘଟିଯିବା ପରେ ସମସ୍ତ ଶ୍ରମିକ ଯାଇ ଶୋଇଗଲେ, କିନ୍ତୁ ସକାଳୁ ଏମିତି ଏକ ଘଟଣା ଘଟିଲା ଯାହାକୁ ଲୋକମାନେ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଶ୍ରମିକମାନେ ଯେତେବେଳେ ଅଯୋଧ୍ୟାର କମିଟି ମେମ୍ବରମାନଙ୍କୁ ଏବଂ ସେଠାକାର ଭକ୍ତବୃନ୍ଦମାନଙ୍କୁ ଏହି କଥା ଜଣାଇଲେ ଏବଂ ସେହି ପୁଷ୍ପକ ବିମାନ ଦେଖାଇଲେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ସେହି ପୁଷ୍ପକ ବିମାନକୁ ପୂଜା କରିବାକୁ ଲାଗିଲେ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଭାବିଲେ ଯେ ପ୍ରଭୁ ଶ୍ରୀରାମ ଆସିଯାଇଛନ୍ତି ତାଙ୍କର ମନ୍ଦିର ଅଯୋଧ୍ୟାକୁ। ତ ଏହିପରି ଚମତ୍କାର ଘଟଣା ସବୁ ଅଯୋଧ୍ୟାରେ ଏବେ ଘଟୁଥିବାରୁ ଲୋକଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। ରାମାୟଣରେ ନଜର ଆସିଥିବା ପୁଷ୍ପକ ବିମାନଙ୍କୁ ଏବେ ଲୋକମାନେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି, କାରଣ ସେହି ପୁଷ୍ପକ ବିମାନ ସମ୍ପୂର୍ଣ୍ଣ ସୁନାରେ ତିଆରି ଏବଂ ତାହା କିପରି ଆକାଶ ମାର୍ଗରୁ ଉଡ଼ି ଉଡ଼ି ଅଯୋଧ୍ୟା ନଗରୀରେ ପହଞ୍ଚିଲା, ଏହି କଥା ସମସ୍ତ ଶ୍ରମିକ ଏବଂ ସେଠାକାର ଭକ୍ତବୃନ୍ଦକୁ ଆଶ୍ଚର୍ଯ୍ୟ କରିଦେଇଛି। ରାମାୟଣରେ ଆପଣମାନେ ନିଶ୍ଚୟ ଦେଖିଥିବେ ଯେତେବେଳେ ରାବଣ ଏହି ପୁଷ୍ପକ ବିମାନରେ ମାତା ସୀତାଙ୍କୁ ହରଣ କରି ଶ୍ରୀଲଙ୍କା ନେଇଯାଇଥିଲା, ତ ରାମାୟଣରେ ଦେଖିଥିବା ସେହି ପୁଷ୍ପକ ବିମାନ ଏବେ ଅଯୋଧ୍ୟାବାସୀମାନେ ନିଜ ଆଖିରେ ଦେଖି ବିଶ୍ୱାସ କରିପାରୁନାହାନ୍ତି ଯେ ଏହିପରି ଭାବରେ ପୁଷ୍ପକ ବିମାନ ଏବେ ଜଣାପଡ଼ିଛି। ସେହି ପୁଷ୍ପକ ବିମାନକୁ ଅଯୋଧ୍ୟାର କମିଟିର ସମସ୍ତ ଲୋକ ନେଇ ଅଯୋଧ୍ୟାରେ ଥିବା ଗୋଟିଏ ବଡ଼ କୋଠାଘରେ ନେଇ ରଖାଯାଇଛି ଏବଂ ତାହାର ଓଜନ ପ୍ରାୟ 200ରୁ 300 କ୍ୱିଣ୍ଟାଲ ହେବାର ଜଣାପଡ଼ିଛି। ତ ଅଯୋଧ୍ୟା ନଗରୀରେ ଏହିପରି ସବୁ ଚମତ୍କାର ଘଟଣା ଦେଖିବାକୁ ମିଳୁଛି, କାରଣ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ପୂର୍ବରୁ କ'ଣ ଶ୍ରୀରାମଙ୍କ ଦ୍ୱାରା ଏହି ସବୁ ଚମତ୍କାରିତା ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଶ୍ରୀରାମଙ୍କର ମନ୍ଦିର ତିଆରି ପୂର୍ବରୁ ଯେଉଁ ସବୁ ଅଘଟଣ ସବୁ ଘଟିଯାଉଥିଲା, କିନ୍ତୁ ଏବେ ମହାନ କାର୍ଯ୍ୟ ହେବାକୁ ଆରମ୍ଭ ହେବା ପରେ ଏହି ସବୁ ଚମତ୍କାର କ'ଣ ଶ୍ରୀରାମଙ୍କ ଦ୍ୱାରା ଘଟୁଛି ନା ଏହା ଆଉ କ'ଣ, ଆପଣମାନେ ଜାଣିଲେ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଭାଲୁ ଓ ଗିଧ ପକ୍ଷୀଙ୍କର ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ ଥିଲା ବୋଲି ରାମାୟଣରେ କୁହାଯାଏ, ଯେଉଁମାନେ କି ରାମାୟଣରେ ପ୍ରଭୁ ଶ୍ରୀରାମଙ୍କର ସହାୟତା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ନାଗଙ୍କର ରାମଙ୍କ ସହିତ ଏମିତି କ'ଣ ସମ୍ବନ୍ଧ ରହିଛି? ଆଜି ଏହି ଭିଡ଼ିଓରେ ଏହିସବୁ ଟିକିନିକି ତଥ୍ୟର ରହସ୍ୟ ଆମେ ଆପଣମାନଙ୍କୁ ଦେବୁ। ତ ଭିଡ଼ିଓକୁ ତ ଆଶ୍ଚର୍ଯ୍ୟକର କଥା ହେଲା, ଦୁଇ ପ୍ରକାର ପ୍ରଜାତିର ନାଗ
ଅଲଗା ଅଲଗା ସ୍ଥାନରେ ସବୁବେଳେ ଦେଖାଯାଉଛନ୍ତି, ଯାହାର ସମ୍ବନ୍ଧ ବାସୁକୀ ଏବଂ ତକ୍ଷକ ନାଗ ସହିତ ଯୋଡ଼ାଯାଇଛି। ଏହିପରି କିଛି କୁହାଯାଏ କି ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ସାକ୍ଷାତ ଶେଷ ନାଗ ତିନି ଜଣ ଭାଇ ଅଟନ୍ତି, ଯେଉଁଥିରେ ତକ୍ଷକ ଏବଂ ବାସୁକୀ ନାଗ ପାତାଳରେ ବାସ କରନ୍ତି ଅର୍ ଶେଷନାଗ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ପାଖରେ ସେବା କରିଥିବାର ଜଣାପଡ଼ିଛି ରାମାୟଣ ମହାଭାରତରେ। ତ ଏହା ବିଶ୍ୱାସ କରାଯାଏ କି ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ୟାନିକି ଶେଷନାଗ ଓ ମାତା ସୀତାଙ୍କ ସହିତ ଅଯୋଧ୍ୟା ଧାମକୁ ପହଞ୍ଚିଛନ୍ତି। ତ କ'ଣ ଶେଷନାଗଙ୍କର ଦୁଇ ଭାଇ ପାତାଳରେ ଭଗବାନ ରାମଲାଲାଙ୍କୁ ଦେଖା କରିବା ପାଇଁ ବାରମ୍ବାର ପ୍ରକଟ ହେଉଛନ୍ତି କି? ତ ଏହି ତଥ୍ୟ ଆମେ ଆପଣମାନଙ୍କ ପାଖକୁ ନେଇ ଆସିଥିଲୁ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକ ହିଁ ଜାଣିପାରିଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକମାନଙ୍କୁ ମୋର ଏତିକି ନିବେଦନ ଯେ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ପ୍ରଭୁ ଶ୍ରୀରାମଙ୍କର ସଚ୍ଚା ଭକ୍ତ ହୋଇଥିଲେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ଜୟ ଶ୍ରୀରାମ।